ଆଳୁ ଚାଷ କରିବା ପାଇଁ ଜଣେ ଚାଷୀ ମନ ବଳାଇଛନ୍ତି ମଇତାପୁର ଅଞ୍ଚଳର ଗଜେନ୍ଦ୍ର ପ୍ରସାଦ ବେହେରା ଉଣେଇଶହ ଅନେଶତ ମସିହାରୁ ସଫଳ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାର ଚାଷ କରିଆସୁଛନ୍ତି ଏବେ ଆଳୁ ପାଇଁ ଓଡ଼ିଶାର ଲୋକମାନେ ସବୁବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଚଳିତ ବର୍ଷ ଆଳୁ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏଥିପାଇଁ ସ୍ଥାନୀୟ ଚାଷୀମାନେ ତାଙ୍କୁ ସମର୍ଥନ ଜଣାଇବା ସହ ଅନ୍ୟ ଜିଲ୍ଲାର ଚାଷୀମାନଙ୍କୁ ଆଳୁ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ଗଜେନ୍ଦ୍ର ପ୍ରସାଦ ବେହେରା ঘর মৈতাপুর সিমিড়া ব্লক বালেশ্বর জেলার মানে জন জৈবিক চাষী যে বর্তমানে যে আলু সঙ্কট বিষয় আমার দেখা দিয়েছি আমি চাষি ভাই মানে যে বেল আসি আলুপোড়া পখাড়ি পাওনা বর্তমানে অধিকা রেট কিছু যে মু সিদ্ধান্ত নেই আলু চাষ করা সরকার সাহায্য যোগাইলে তালিম বা অন্যান্য যোগাইলে সরকার নিশ্চিত ভাব এই যে আলু বাহার দেশ আসুচি ইউপি আসছে বা বেঙ্গাল আসু যে ଯେ ସରକାରଙ୍କୁ ଯେଉଁ ଧମକ ଦିଆହେଇକି ଆଳୁ ଆସିକି ରେଟ୍ ଦିଆହୋଇଛି ସେ ସବୁ ଆମ ଚାଷୀଙ୍କ ମୁଣ୍ଡରେ ବଳା ହେଉଛି ଅଧିକ ରେଟ୍ରେ ଆମେ ଆଳୁ କିଣିକି ଖାଉଛୁ ସେଇଟା ରୋକିବା ପାଇଁ ଯିଏକି ମୁଁ ସିଦ୍ଧାନ୍ତ କରିଛି ଏ ବର୍ଷ ନିଶ୍ଚିତ ମାତ୍ରାରେ ମୁଁ ନିଜେ ଯିଏକି ଏକର ଦୁଇ ଏକର ଆଳୁ ଏକର ଚାଷ କରିମି ଏବଂ ଆମର ଯେଉଁ ମହିଳାମାନଙ୍କୁ ନେଇକି ଆମର ଯେଉଁ ଫାର୍ମାସ କ୍ଲବ ମାଧ୍ୟମର ଯେଉଁ ସବୁ ସୋରିଷ ଚାଷ ଆମେ କରୁଛୁ ସୋରିଷ ମୁଗ ବିରି ବା ସିଡ଼୍ ପ୍ରଡ଼କ୍ସନ୍ ଧାନ ଚାଷ କରିକି ବିହନ ବିକ୍ରି କରୁଛୁ ଯେ ସେଇମାନଙ୍କୁ ନେଇକି ଆମେ ଆଳୁ ଚାଷ ନିଶ୍ଚିତ ଭାବରେ କରିପାରିବୁ ए जो सोरीष चा विभन चा बालश्वर कलेक्टरमध्ये आसिकी सीमध्ये तिनथर गोटे मासर तिनथर आसजिट करण्या सोरीष सतर होऊची मी छोटे सोस चासतापूर अंल सोरीषफुल एवं मुख्य शासन सचिव मध्ये आसिकी एथार मिटिंग मिशन शक्त महिला मध्ये देखिचं सोरीषाष्डी सोस चास होईपरची ସେଥିପାଇଁ ଆମେ ଯଦି ସେଇମାନଙ୍କୁ ନେଇକି ଆମେ ଯଦି ଆଳୁ ଚାଷ କରିପାରିବା ଯେଉଁ ବାହାର ଦେଶରୁ ଆଳୁ ସଙ୍କଟରୁ ଆମେ ନିଶ୍ଚିତ ଭାବରେ ଦୂର ହୋଇପାରିବା ସେଥିପାଇଁ ଯେ ଆମର ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଏ ବର୍ଷ ଆଳୁ ଚାଷ ପାଇଁ ଧ୍ୟାନ ଦିଅନ୍ତୁ ଯେ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଦେଉଛନ୍ତି ବିଭିନ୍ନ ପ୍ରକାର ସ୍କିମ୍ ଫେଲ୍ ସ୍କିମ୍ ସବୁ ହେଉଛି ଆଳୁ ଚାଷର ନିଶ୍ଚିତ ଭାବରେ ଯେ ଟିକିଏ ସରକାର ବା ସରକାର କୃଷି କର୍ମଚାରୀ ବା ହର୍ଟିକଲଚର ଡିପାର୍ଟମେଣ୍ଟ ସଏଲ୍ ଗଞ୍ଜର୍ଭେସନ୍ ଡିପାର୍ଟମେଣ୍ଟ ଏଇମାନେ ସଜାଗ ରହିବେ ମୁଁ କଲେକ୍ଟର ମଧ୍ୟ ମୁଁ ଅନୁରୋଧ କରୁଛି যে নিশ্চিতভাৱৰ যে যদি এটা টিকি খালি চাহবে এই আলুৰ যাৱ অনীটন হ'ল নিশ্চিত ভাৰ দূৰ হৈ পাৰিব আৰু চাষী ভাই মানে যিভৰি আলু কেতিয়াবা জৈৱিক মোৰ অনেশ মচিয়া ঠাৰ জৈৱিক পদ্ধতিৰ যে ভৰ্মি কম্পৰ চাছ আৰ কৰিছে এবি সুদ্ধা মোৰ পাখৰ টন টন বাঢ়ি মাল জৈৱিক পদ্ধতিৰে আলু ভাল হ'ব আলু পিঁয়াজ এই দুইটি ফচল যি অন্য় ফচল ত হ'ল এই দুইটা ফচল মই নিজে কৰোঁ যে সেই বাড়ো ଯାହାକି ମାନେ ଖୁସି ସହକାରେ ଯାହାକି ସେମାନେ ପିଆଜ ଉପାଡ଼ି ନେଇ ଖାଆନ୍ତି ବା ଆଳୁ ଖୋଳି ଦେଖନ୍ତି ଏ ବିଭିନ୍ନ ପ୍ରକାର ଯେଉଁ ଯେଉଁ ଚାଷ ହେଉଛି ତା' ମଧ୍ୟରେ ମୁଖ୍ୟ ଆମେ ଯେଉଁ ଆଳୁ ପିଆଜ ଦ୍ୱାରା ସଙ୍କଟ ଦୂର ହେଉଛି ଯଦି ଜୈବିକ ଚାଷ ମାଧ୍ୟମରେ ଆଳୁ ପିଆଜ ହୋଇପାରିବ ନିଶ୍ଚିତ ଭାବରେ ଉପକୃତ ହେବା ଆଉ ଯେଉଁ ଆମର ଅଧିକ ସାର ବିଷ ପ୍ରୟୋଗ କରି ବା ଅନ୍ୟାନ୍ୟ ଇଏ କରି ଯେଉଁ କରୁଛନ୍ତି ସେଥିରେ ଆଳୁର ଯେଉଁ ଆମର ଫିମ୍ପି ଜାତୀୟ ଗୋଟିଏ ରୋଗ ଧରୁଛି যে জৈৱিক পদ্ধতিৰ মই এইটাই মই এটা পাঁচ বৰ্ষে প্ৰাক্টিকা কৰোঁ আমাৰ যি আ টি টি এছ অ কেবি কি অঁ তাৰ বৈজ্ঞানিক মত নেকি কৰোঁ যে ওড়াপাই বহু পৰিমাণেৰে আলু আৱশ্যক কিন্তু আপোন যে গোটেই একৰ ডি একৰে কলেকে হৈ পাৰিব নে সমস্তে চাছী যদি চাছী অহি সেই হি এতিয়া চাছ কৰিব দ্বাৰা হি যায়কি সম্ভৱ হৈ পাৰিব ত'লে গোটেই একৰ ডি একৰে কলে হ'ব নে ন নিশ্চিত এই যে কথা ক'লে ভাল গোটেই প্ৰস্তাৱ দলে

ଆଉ ଯେଉଁ ମିଶନ ଶକ୍ତି ଏଇମାନଙ୍କୁ ନେଇକି ଯଦି କରାଯିବ ଆଳୁ ଚାଷ ଆଳୁ ପିଆଜ ଚାଷ ଆମ ଓଡ଼ିଶାରୁ ନିଶ୍ଚିତ ଭାବରେ ଆଳୁ ସଙ୍କଟ ଦୂର ହେବ ଆଉ ଆମେ ଆଉ ବାହାର ଦେଶ ଉପରେ ଆମେ ନିର୍ଭର କରିପାରିବା ନାହିଁ କେବଳ ଆଳୁ ନୁହେଁ ଅନେକ ଚାଷ ଅଛି ଯେଉଁମାନେ ଚାଷ କରୁଛନ୍ତି ଓଡ଼ିଶାର କିନ୍ତୁ ତାପରେ ବି ବାହାର ରାଜ୍ୟରୁ ଆସୁଛି ଟମାଟୋ କୁହନ୍ତୁ ସେଠି ପିଆଜ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ପନିପରିବା ଅଛି ତ ବାହାର ରାଜ୍ୟରେ ରହୁଛି ଯେଉଁ ବାହାର ରାଜ୍ୟରେ ଆସୁଛି ଯେଉଁଟା କହିଲେ ଯେ ବାହାର ରାଜ୍ୟରୁ କାହିଁକି ଆସୁଛି ଯେ ଆମର ଓଡ଼ିଶାର ବା ବାଲେଶ୍ୱର ଜିଲ୍ଲାର যে কি গোটি শীতল ভণ্ডার না যে প্রতীতি পঞ্চায়েতরে যদি এভাবে শীতল ভণ্ডার করা নিশ্চিত ভাবে যে এই চাষী মানে উপকৃত হবে। গজেন্দ্র ভাই আমার জন সফল চাষী সে জৈবিক পদ্ধতির চাষ করতের বিহন বিক্রয় করতে সবু চাষী মানুষ একজোট করে সে বহু চাষ করি মতা এবং ভালো সফলতা ইয়ে করতে লোক আর্থিক স্থিতি সে সুদৃঢ় করবার ভূমিকা নিয় তো মুলি ଯେ ଗଜେନ୍ଦ୍ର ଭାଇ ଏଥରକ ଅଣ୍ଟା ଭିଡ଼ିଛନ୍ତି ଆଳୁ ଚାଷ କରିବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କେବଳ ଗଜେନ୍ଦ୍ର ଭାଇ ନୁହଁ ଆମ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଗଜେନ୍ଦ୍ର ଭାଇ ଅନୁରୋଧ କରୁଛନ୍ତି ମୁଁ ମଧ୍ୟ ଅନୁରୋଧ କରୁଛି ସମସ୍ତେ ଆଳୁ ଚାଷ ପିଆଜ ଚାଷ ଟମାଟୋ ଚାଷ ସବୁ କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତୁ ବାହାର ରାଜ୍ୟ ଉପରେ ଆମେ ନିର୍ଭର କରିପାରିବା ନାହିଁ ଆଜି ପଶ୍ଚିମବଙ୍ଗ ସରକାର ମନା କଲା କାଲି ମହାରାଷ୍ଟ୍ର ସରକାର ମନା କରିବ କାଲି ୟୁପି ସରକାର ମନା କରିବ ତେଣୁ ଆମେ ବାହାର ରାଜ୍ୟ ଉପରେ କିଛି ଆବଶ୍ୟକତା ଯେମିତି ନ ହୁଏ ତେଣୁ ଓଡ଼ିଶା ସରକାର ଏହାକୁ ଗୁରୁତ୍ୱ ବହନ କରିବା ଆବଶ୍ୟକତା ଅଛି ଏବଂ ଚାଷୀମାନଙ୍କୁ ଯେ ତାଙ୍କୁ ଆର୍ଥିକ ସ୍ତରର ଯେଉଁ ଯେଉଁଭଳିଆ ସବୁ ସ୍କିମ୍ ତିଆରି କରନ୍ତୁ ମାନେ ବେଶୀ ମୌଳିକ ସ୍ତରରେ ଯେମିତି ଚାଷୀମାନେ ଉପକୃତ ହେବେ ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଗଜେନ୍ଦ୍ର ଭାଇ ଯାହା ଆମକୁ ସୂଚାଇ ଦେଇ ଗଲେ ଏଇ ଟିକିଏ ଆଗରୁ ଯେ କି শীতল ভণ্ডাৰ শীতল ভণ্ডাৰটা নিহতি দৰকাৰ জে চাছি পচাছ কুইণ্টেল আলু কিমেট এই চব পাই সেইকু একেথৰক ৰখি পাৰিব শীতল ভণ্ডাৰে ৰখিব অভাৱী সময়ৰে কি বয় কৰা আৰ্থিক মানদণ্ড চাছীৰ উন্নতি হ'ব সবুপাৰে চৰকাৰ ইদ্বাৰা লাভ পাই মাৰ্কেটৰ কলাবজাৰী নিন্ত্ৰণ কৰা